ବାହାରଗା ରେଳ ଦୁର୍ଘଟଣା ଏସ୍ସିବିରେ ଆଉ ଜଣେ ଯାତ୍ରୀଙ୍କର ମୃତ୍ୟୁ ହୋଇଛି। ଚିକିତ୍ସାଧୀନ ଅବସ୍ଥାରେ ଏସ୍ସିବିରେ ଆଉ ଜଣଙ୍କର ମୃତ୍ୟୁ ହୋଇଛି। ମୃତକ ବିହାରର 32 ବର୍ଷୀୟ ସୋହେଲ ମନସୁର ଆଇସିୟୁରେ ଚିକିତ୍ସିତ ହେଉଥିବା ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଏଥିସହିତ ରେଳ ଦୁର୍ଘଟଣାରେ ମୃତକଙ୍କ ସଂଖ୍ୟା 291କୁ ବୃଦ୍ଧି ପାଇଛି। ବାହନଗା ରେଳ ଦୁର୍ଘଟଣାରେ ପ୍ରଥମେ 288 ଜଣଙ୍କର ମୃତ୍ୟୁ ହୋଇଥିଲା ଦୁର୍ଘଟଣାସ୍ଥଳରେ ଏବଂ ପରବର୍ତ୍ତୀ ସମୟରେ ଯେମିତି ଭାବରେ କଟକ ଏସ୍ସିବି ମେଡିକାଲରେ 53 ଜଣ ଭର୍ତ୍ତି ହୋଇଥିଲେ ବର୍ତ୍ତମାନ ସେଥିରୁ ଆଉ 3 ଜଣଙ୍କର ମୃତ୍ୟୁ ଖବର ସାମ୍ନାକୁ ଆସୁଛି। ବାହନଗା ଟ୍ରେନ୍ ଦୁର୍ଘଟଣାରେ ଆଜି ମଧ୍ୟ ଜଣେ ମୃତକଙ୍କର ତଥ୍ୟ ସାମ୍ନାକୁ ଆସିଛି। 32 ବର୍ଷୀୟ ସୋହେଲ ମନସୁର ଯିଏକି ବିହାରର ବାସିନ୍ଦା ଆଇସିୟୁରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ରେଳ ଦୁର୍ଘଟଣାରେ ମୃତକଙ୍କ ସଂଖ୍ୟା 291ରେ ପହଞ୍ଚିସାରିଛି। ବାହାନଗା ରେଳ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ଯାତ୍ରୀଙ୍କ ପାଇଁ ବାହାରିନ୍ରେ ଶୋକ। ବାହାରିନ୍ ରାଜଧାନୀ ମାନାମାଠାରେ ବାହାରିନ୍ ଓଡ଼ିଆ ସମାଜ ତରଫରୁ ଏକ ଶୋକସଭା ଆୟୋଜିତ ହୋଇଥିଲା। ଏଥିରେ 200ରୁ ଅଧିକ ପ୍ରବାସୀ ଓଡ଼ିଆ ଯୋଗ ଦେଇଥିଲେ। ରେଳ ଦୁର୍ଘଟଣାରେ ପ୍ରାଣ ହରାଇଥିବା ଲୋକଙ୍କ ଅମର ଆତ୍ମାର ସଦ୍ଗତି କାମନା କରିବା ସହ ଆହତଙ୍କ ଆଶୁ ଆରୋଗ୍ୟ କାମନା କରିଥିଲେ। ଶୋକସଭାରେ ବାହାରିନ୍ ଓଡ଼ିଆ ସମାଜର ସଭାପତି ବିଷ୍ଣୁ ପ୍ରସାଦ ମହାନ୍ତି ଦୁଃଖ ପ୍ରକାଶ କରିବା ସହ ଏକ କଠିନ ସମୟରେ ଶୋକସନ୍ତପ୍ତ ପରିବାରକୁ ଭଗବାନ ସହାୟ ହୁଅନ୍ତୁ ବୋଲି ପ୍ରାର୍ଥନା କରିଥିଲେ। ବାହାନଗା ଟ୍ରେନ୍ ଦୁର୍ଘଟଣାରେ ଅନେକ ଲୋକ ଓ ପିଲାମାନେ ମୃତ୍ୟୁବରଣ କରିଥିଲେ, ଯାହା ଆମକୁ ମର୍ମାହତ କରିଥିଲା। ସେଥିପାଇଁ ବାହାରିନ୍ ଓଡ଼ିଆ ସମାଜ ତରଫରୁ ଗୋଟିଏ ଶୋକସଭାର ଆୟୋଜନ କରାଯାଇଥିଲା, ଯେଉଁଥିରେ 200ରୁ ଅଧିକ ସଦସ୍ୟ ଯୋଗଦେଇ କ୍ୟାଣ୍ଡେଲ ଜାଳି ଓ ଫୁଲ ଅର୍ପଣ କରି ସ୍ୱର୍ଗତ ଆତ୍ମାର ଶାନ୍ତି ପାଇଁ କାମନା କରିଥିଲେ।